18 ବର୍ଷ ମ୍ୟାରେଜ୍, ପୁଅ 14 ବର୍ଷ ହେଲାନି, ତେଣୁ କିଛି ଡିଷ୍ଟର୍ବାନ୍ସ ଥିଲାନି। ଇଏ ପିଲା ଆମ ଘର ସେ ସ୍ଲାଇଡ଼ର ମାନେ ବସେଇତେ ଯାଇକି ସେ ମୋ ସ୍ତ୍ରୀକି ମାନେ ଯାବତୀୟ ଉଲ୍ଟାପାଲ୍ଟା କରିକି ତାକୁ ନେଇକି ରୁମ୍ର ରଖା କରିକି। ତାକୁ ନେଇକି ଆସିଛି। ତାକୁ କମ୍ ସେ କମ୍ ମାନେ 6-7 ମାସ ହେଲାନି ସେ ଏବାଡ଼ ସେବାଡ଼ କରୁଛନ୍। ଆପଣ ଜାଣିଲେ? ରାଜେନ୍ଦ୍ର କୁମାର ଜେନା। ଘର କୋଉଠି? ଘର ସାତଗଳିଆ। କ'ଣ ହେଇଛି ଘଟଣା ଯେ କାହିଁକି ଏଠି ଆସିଲେ? କ'ଣ ଥିଲା ଘଟଣା? ଘର ଏଠି ଘଟଣା ହେଉଛି, ମୋ ସ୍ତ୍ରୀ ଏଠି ରୁମ୍ ଭଡ଼ା ନେଇକି ଏଠି ରହିଛି। ଏକା ତେଣୁ ଏକା ରହୁଥିଲା। ଗୋଟେ ମାନେ ଟୁକା ତାକୁ ସପୋର୍ଟ କରିକି ରୁମ୍ ଭଡ଼ା ଦେଉଥିଲା। ସେ ଏଠି ତାକୁ ଆସିକି ରହୁଥିଲା, ସେ ଟୁକା ବି ଆସୁଥିଲା। ତେଣୁ ମୁଁ ତ ଜାଣିପାରୁଥିଲିନି, ସେ ମୋ ନାଁର କେସ୍ କରିକି ମାନେ ଦୁନିଆ ଉଲ୍ଟାପାଲ୍ଟା କରିକି, ତେଣୁ ମୋ ନାଁର ମିସିଂ ମାନେ କେସ୍ ଉଲ୍ଟାପାଲ୍ଟା କରିକି ଦେଇଛି। ଆଗରୁ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ଥିଲା ନା କ'ଣ? ନା, 18 ବର୍ଷ ମ୍ୟାରେଜ୍, ପୁଅ 14 ବର୍ଷ ହେଲାନି, ତେଣୁ କିଛି ଡିଷ୍ଟର୍ବାନ୍ସ ଥିଲାନି। ଇଏ ପିଲା ଆମ ଘର ସେ ସ୍ଲାଇଡ଼ର ମାନେ ବସେଇତେ ଯାଇକି ସେ ମୋ ସ୍ତ୍ରୀକି ମାନେ ଯାବତୀୟ ଉଲ୍ଟାପାଲ୍ଟା କରିକି ତାକୁ ନେଇକି ରୁମ୍ର ରଖା କରିକି। ତାକୁ ନେଇକି ଆସିଛି। ତାକୁ କମ୍ ସେ କମ୍ ମାନେ 6-7 ମାସ ହେଲାନି ସେ ଏବାଡ଼ ସେବାଡ଼ କରୁଛନ୍। ଆପଣ ଜାଣିଲେ କେମିତି ଏଠି ରହୁଛନ୍ତି ବୋଲି? ଏଠି ବିଶେଷ ସୂତ୍ରରୁ ସେ ଟୁକା କାର୍ ଚଢ଼ିକି ଆସିଲା। କାର୍ ବି ଏବେ ବି ଆମର ବାସନ୍ତୀ ନର୍ସିଂ ହୋମ୍ ଭିତରେ ତାଙ୍କ କାର୍ ବି ବର୍ତ୍ତମାନ ସୁଦ୍ଧା ବି ଅଛି। ତେଣୁ କମର୍ଦା ତା ମାନେ ରୁମ୍ ତାଲା ନ ଖୋଲିଲାରୁ କମର୍ଦା ଥାନାର ମୁଁ ଏଫଆଇଆର୍ ଦେଲା ପରେ କମର୍ଦା ଥାନାବାଲା ମୋ ସ୍ତ୍ରୀକି ପୂର୍ବରୁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ନାଁରେ କିଛି ଅଭିଯୋଗ କରୁଛି କି ଥାନାରେ? ହଁ, ଥାନାରେ ଅଭିଯୋଗ କରିଛି। ମୁଁ ତାକୁ କ'ଣ ସେକ୍ସୁଆଲ୍ ହାରାସମେଣ୍ଟ କରୁଛି, ଦୁନିଆ ମାନେ ତାଙ୍କ ପଲ୍ଲବରେ ପଡ଼ିକି ମୋ ନାଁର ମିଛ ସତ କହିକି ଥାନାର ମ୍ୟୁଚୁଆଲ୍ ହେଲା ଯେ କିଛି ଦିନ ସେ ରୁମ୍ର ଥାଉ। ରୁମ୍ର ରହିଲା ପରେ ସେ ତାକୁ ବୁଝେଇକି ତାକୁ ଟୁକା ଘରକୁ ଘର ନେଇକି। କୋଉଠି ଜାଣିଥିଲେ କି? ସେ ଟୁକା ଘର ହେଉଛି ଆମରି ଗାଁରେ ସାତଗଳିଆ। ସେ ପ୍ଲାଇ କାମ କରନ୍ତି, ଷ୍ଟିଲ୍ ପ୍ଲାଇ କାମ କରନ୍ତି। ଆଜି ଯେଉଁ ଘଟଣା ହେଲା, କ'ଣ ଘଟଣା ହଉଥିଲା ଏବଂ କେମିତି ଆପଣ ଜାଣିଲେ? ମୁଁ ବିଶେଷ ସୂତ୍ରରୁ। ଆଜି କ'ଣ ଘଟଣା ଘଟିଥିଲା? ସେ ରୁମ୍ରେ ଆସିକି ସେ ପଶିଥିଲା। କୋଉ ସେ room ରେ? ଟୁକା। କୋଉ ଜାଗାରେ? କୋଉ room? ଏଇ କମର୍ଦା ବାସନ୍ତୀ ନର୍ସିଂ ହୋମ୍ ଆଗରେ କ'ଣ ଚାରତାଲା ବିଲ୍ଡିଂ କୁହନ୍ତି, ମୁଁ ତ ଜାଣିନି ଏଠି ରହୁଛନ୍ତି ବି। ତେଣୁ ତାଙ୍କୁ ମୁଁ ଫଲୋ କରିକି ଥାନା ଛକରୁ ଆସିକି ଦେଖିଲି, ତାଙ୍କ ଶଳାକୁ ବି ଡାକିଲି, ସେ ଟୁକାର ସ୍ତ୍ରୀ ବି ଆସିଛନ୍, ସମସ୍ତେ ସାମ୍ନାରେ ଦେଖିଲେ। କାର୍ ଏଠି ବାସନ୍ତୀ ନର୍ସିଂ ହୋମ୍ ଭିତରେ କାର୍ ଅଛି, ଏମିତିକା ଆଉ। ମାନେ କ'ଣ ଅନୈତିକ ସମ୍ପର୍କ ଦେଖିଲେ ନା କ'ଣ ଦେଖିଲେ? ବର୍ତ୍ତମାନ ସୁଦ୍ଧା ମୁଁ ସେଟା ତ ଦେଖି ନାହିଁ। ତେଣୁ ତାଙ୍କ ସାଥିରେ ମାନେ ଯୋଗାଯୋଗରେ ଅଛନ୍, ତେଣୁ ସମ୍ପର୍କ ନିଶ୍ଚିତ ଥିବ। ନ୍ୟାୟ କ'ଣ ଚାହୁଁଛନ୍ତି ଆପଣ? ମୁଁ କିଛି ମାନେ ନ୍ୟାୟ ଚାହୁଁଛି, ମାନେ କିଛି ଏଟାର ସମାଧାନ କରାଯାଉ।